ନଚେତ୍ କିଛି କ୍ଷଣର ସୁଖ ପରେ କରିଥିବା ପାପ ପାଇଁ ସୁଧ ମୂଳ ସବୁ ପରିଶୋଧ କରିବାକୁ ପଡ଼ିଥାଏ। କେହି କେହି ଝୁଣ୍ଟିବା ପରେ ସାମାନ୍ୟ ଆଘାତ ପାଇଥାନ୍ତି, କିନ୍ତୁ ଆଉ କିଛି ଲୋକ ସାମାନ୍ୟ ଝୁଣ୍ଟି ମଧ୍ୟ ଅନେକ ଆଘାତ ପାଇଥାନ୍ତି। ଏହାର କାରଣ ପୂର୍ବରୁ କରାଯାଇଥିବା କୌଣସି କର୍ମର ଫଳ ହୋଇଥାଏ। ବେଳେବେଳେ କିଛି ଲୋକ ସମ୍ପୂର୍ଣ୍ଣ ସୁସ୍ଥ ଥାନ୍ତି, ତଥାପି ସେମାନଙ୍କୁ ହଠାତ୍ ଏକ ଏପରି ରୋଗରେ ଆକ୍ରାନ୍ତ କରେ ଯାହା ପାଇଁ ସେମାନଙ୍କୁ ଅନେକ ବର୍ଷ ଧରି ଯନ୍ତ୍ରଣା କଷ୍ଟ ଭୋଗିବାକୁ ପଡ଼ିଥାଏ। ଏହା ମଧ୍ୟ କୌଣସି ଏକ କର୍ମର ଫଳ ହିଁ ହୋଇଥାଏ। କିନ୍ତୁ ଏଥିରୁ ଆମେ ଚାହିଁଲେ ବଞ୍ଚିପାରିବା, ଏବେଠାରୁ ସତ୍ୟର ମାର୍ଗରେ ଚାଲିକି କରିଥିବା ପାପ ପାଇଁ ପଶ୍ଚାତାପ କରି, ଯାହାକୁ କଷ୍ଟ ଦେଇଛି ତାକୁ କ୍ଷମା ମାଗି ଏବଂ ଭଗବାନଙ୍କ ନିକଟରେ ଧ୍ୟାନ ଏବଂ ପ୍ରାର୍ଥନା ବଳରେ ନିଜକୁ ସମର୍ପଣ କରି। ତୁମେ ମୋ ଜୀବନରେ ନଥିଲେ ମୋତେ ତୁମଠାରୁ ଆହୁରି ଭଲ ମିଳିଥାନ୍ତା। ତୁମେ ମୋ ପାଇଁ ଯୋଗ୍ୟ ନୁହଁ। ଯଦି ଏପରି କେହି ଭୁଲରେ ବି କୁହେ, ତେବେ ବୁଝିଯାଆନ୍ତୁ ସିଏ ଆପଣଙ୍କୁ